ମାତାପିତାଙ୍କୁ ରାଜ୍ୟ ସରକାରଙ୍କ ବିଦ୍ରୁପ, ହଜାର ହଜାର ମତ୍ସ୍ୟଜୀବୀ ପରିବାର ସହ ପ୍ରବଞ୍ଚନା, ନା ମିଳୁଛି ଡଙ୍ଗା ନା ମିଳୁଛି ଜାଲ। ମାଲକାନଗିରି ଜିଲ୍ଲାରେ 1977 ମସିହାରେ ବାଲିମେଳା ଜଳଭଣ୍ଡାର ହେବା ପରେ ଅଧିକାଂଶ ଲୋକେ ନିଜ ଚାଷ ଜମି ହରାଇ ମାଛ ଧରି ନିଜର ଜୀବିକା ନିର୍ବାହ କରୁଛନ୍ତି। ବିସ୍ଥାପିତଙ୍କ ଆର୍ଥିକ ସ୍ଥିତି ସୁଧାରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସେତୁ ଯୋଜନାରେ 2019-20 ଆର୍ଥିକ ବର୍ଷରେ 2,90,00,000 ଓ 2020-21 ଆର୍ଥିକ ବର୍ଷରେ 5,14,00,000 ଟଙ୍କାର ମାଛ ଜାଳ ଛଡ଼ାଯାଇଛି। ଚଳିତ ବର୍ଷ ମଧ୍ୟ 2,80,00,000 ଟଙ୍କାର ଜାଳ ଛଡ଼ାଯିବାର ଯୋଜନା ପ୍ରସ୍ତୁତ ହୋଇଛି, କିନ୍ତୁ ମାତ୍ର 50 ଜଣଙ୍କୁ ଲାଇଫ୍ ଜ୍ୟାକେଟ୍ ଓ 6 ମାଛଧରା ଜାଲ ଦେଇ ଚୁପ୍ ରହିଯାଇଛି ଜିଲ୍ଲା ପ୍ରଶାସନ। ଚଳିତ ବର୍ଷକୁ ମିଶାଇ ଗତ 2 ବର୍ଷ ହେବ ବାଲିମେଳା ଜଳଭଣ୍ଡାରରେ ମାଛ ଜାଳ ଛଡ଼ା ଯାଉଥିଲେ ମଧ୍ୟ ମାଛ ଧରିବା ପାଇଁ ଡଙ୍ଗା ଯୋଗାଉ ନାହାନ୍ତି ଜିଲ୍ଲା ପ୍ରଶାସନ। ଫଳରେ ଦେଶୀ ଡଙ୍ଗାରେ ଜଳଭଣ୍ଡାରକୁ ମାଛ ଧରିବା ପାଇଁ ଯାଇ ଦୁର୍ଘଟଣାର ଶିକାର ହେଉଛନ୍ତି ମତ୍ସ୍ୟଜୀବୀ। ଉପଯୁକ୍ତ ବଜାର ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଲୋକେ। ବର୍ଷକୁ ମାଛ ଛଡ଼ା ହେଉଛି ଆଜ୍ଞା ସରକାର ମାଛ, ଆମେ ଆମ ପାଇଁ ଗରିବ ଲୋକମାନଙ୍କୁ ମାଛ ଛଡ଼ା ହେଉଛି, ହେଲେ ଆମେ ଧରି ଖାଇପାରୁନାହିଁ ମାଛ। ଅନ୍ୟ ଜାଗାର ଲୋକମାନେ ବଙ୍ଗାଳୀମାନେ ଆସିକି ମାଛ ଧରିକି ନେଇଯାଉଛନ୍ତି, ମାତ୍ର ସେମାନେ ଧରିଲେ ବି ରେଟ ବେଶୀ କହୁଛନ୍ତି। ଆମେ ମାଛ ଧରିବା ପାଇଁ ସରକାର ଏଇ ଜାଲ ଡଙ୍ଗା ଆମକୁ ନିହାତି ଦରକାର, ବ୍ୟବସ୍ଥା କରନ୍ତୁ। ଆମେ ଗାର୍ଡ଼ ଫାଲି ରହିକରି କିଛି ବି ଚାଷ କରି ପକାଇପାରୁନାହିଁ। ସରକାର ତ ଆମକୁ ଜାଲ ଡଙ୍ଗା ଦେଇ ବି ଏରିଆ ଯାକ ଦେଲାନି, ଆମର ଭିତରେ କେମିତି ଦେ ନାହିଁ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଗତ 2 ବର୍ଷ ମଧ୍ୟରେ କେବଳ ମାଛ ଧରିବାକୁ ଯାଇ ଛୋଟ ବଡ଼ 12 ଡଙ୍ଗା ବୁଡ଼ି ଘଟଣାରେ ପ୍ରାୟ 21 ଜଣଙ୍କ ପ୍ରାଣ ଗଲାଣି। ତଥାପି ଆଜି ମଧ୍ୟ ଲୋକେ ନିଜ ପାରମ୍ପରିକ ଦେଶୀ ଡଙ୍ଗାରେ ମାଛ ଧରିବାକୁ ଜଳଭଣ୍ଡାରର ଅକାତ ଜଳରାଶିକୁ ଯାଉଛନ୍ତି। ବେଶୀ ଛୋଟ ଛୋଟ ଡଙ୍ଗାରେ ବେଶୀ ଲୋକ ଯାଇକରି ମାଛ ଧରିକି କେତେ ଲୋକ ମରିଗଲେନି, କିନ୍ତୁ ସେଟା ଆମେ ସରକାର ମିଶା ଆମର ଏରିଆରେ କିଏ ଦେଖେ ମିଶା ନାହିଁ, ମରିଗଲା ନେବେ ମିଶା କିଏ ଆମକୁ ତ ସୁବିଧା ଦେଖେ ନାହିଁ ନା। ମାଛ ଧରିବା ଆମକୁ ଡଙ୍ଗା ଦିଅ, ଚାଲ ଡଙ୍ଗା ଆମକୁ ଦେଲେ ତାପରେ ଆମେ ସେ ମାଛ ଚାଷ ଫସଲ କରିକି ଆମେ ଚଳିବୁ। ଏବେ ବଡ଼ ପ୍ରଶ୍ନ, ବିସ୍ଥାପିତ 2,000 ପରିବାରର ଜୀବନ ଜୀବିକା ସୁରକ୍ଷିତ ରଖିବା ରାଜ୍ୟ ସରକାରଙ୍କ ଦାୟିତ୍ୱ ନୁହେଁ କି? କାହିଁକି ମତ୍ସ୍ୟଜୀବୀ ପରିବାରଙ୍କ ଦୁଃଖ ଦେଖୁନି ଜିଲ୍ଲା ପ୍ରଶାସନ? ବିସ୍ଥାପିତ ପରିବାରକୁ ମିଳିଥିବା ପ୍ରତିଶ୍ରୁତି ପୂରଣ କରିବ କିଏ? ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାମକୃଷ୍ଣ ଗୋଲାରୀଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।